ଜଙ୍ଗଲ ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ଆଉ ଏ ଶାନ୍ତ ପରିବେଶ କାହାକୁ ବା ଭଲ ନ ଲାଗେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବହୁତ ଦିନ ପରେ ସପରିବାର ଏକାଠି ହୋଇଥିଲୁ। ଆମେ ବୁଲିବାକୁ ବାହାରି ଯାଇଥିଲୁ ଦେବଗଡ଼ର ପ୍ରଧାନପାଟ ୱାଟରଫଲ୍ ଦେଖିବାକୁ। ରାସ୍ତାରେ ମୋତେ ଏତେ ବାନ୍ତି ହେଲା ଯେ ମୁଁ ବାଧ୍ୟ ହୋଇ ଗାଡ଼ି ଅଟକାଇକି ମୁହଁ ଧୋଇ ଟିକେ ଫ୍ରେଶ୍ ଫିଲ୍ କରି ପୁଣି ଗାଡ଼ିରେ ବସି ଚାଲିଗଲୁ ପ୍ରଧାନପାଟ ୱାଟରଫଲ୍ ଆଡ଼କୁ। କିଛି ସମୟ ପରେ ୱାଟରଫଲ୍ ଜାଗାରେ ପହଞ୍ଚିଲା ପରେ ଦେଖିଲୁ ଆମ ଗେହ୍ଲି ଆମକୁ ବୁଲେଇ ନେଉଛି। ସେ ଆଗେ ଆଗେ, ଆମେ ସମସ୍ତେ ତା ପଛେ ପଛେ। ଯେମିତି ଲାଗୁଥିଲା ସେ ଆମକୁ ବୁଲଉଛି। ସେଠିକାର ଅପରୂପ ଦୃଶ୍ୟକୁ ଅନୁଭବ କରିବା ସମୟ ମଧ୍ୟରେ ହଜବେଣ୍ଡ ଆଣିକି କିଛି ସ୍ପ୍ରାଉଟ୍ ଦେଖେଇଲେ। କହିଲେ, ଏକୁ ସମସ୍ତେ ଖାଇଦିଅ। ଖାଇସାରିଲା ପରେ ଆମେ ସମସ୍ତେ ଚଢ଼ିଗଲୁ ୱାଟରଫଲ୍ ଆଡ଼କୁ। ରାସ୍ତାରେ ଛୋଟ ମନ୍ଦିରଟିକୁ ସମସ୍ତେ ମୁଣ୍ଡିଆ ମାରିକି ପାହାଚ ଉପରେ ପାହାଚ ଚଢ଼ି ପହଞ୍ଚିଗଲୁ ଆମେ ୱାଟରଫଲ୍ ଜାଗାରେ। ଏ ୱାଟରଫଲ୍ଟିକୁ ଦେଖିଲା ପରେ ମନରେ ଯାହା ସବୁ କଷ୍ଟ ଥିଲା, ସବୁ ଆପେ ଆପେ ଦୂରେଇ ଗଲା ଯେମିତି। ପ୍ରକୃତିର ଏ ଅପରୂପ ଦୃଶ୍ୟ କାହାକୁ ବା ଭଲ ନ ଲାଗେ? ସେଠାରେ କିଛି ସମୟ ଏନ୍ଜୟ କଲା ପରେ ସମସ୍ତେ ଫଟୋ ଉଠେଇଲୁ। ଉଠେଇ ସାରିଲା ପରେ ସମସ୍ତଙ୍କୁ ଭୋକ ଲାଗୁଥିଲା। ଫେରି ଆସିବା ରାସ୍ତାରେ ଆମେ ସମସ୍ତେ ଲଞ୍ଚ କଲୁ। ଲଞ୍ଚଟି ଗୋଟେ ଢାବାରେ କରିଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ।